ଚମକିବ ସିଲଭର ସିଟି। ଚଳଚଞ୍ଚଳ ହେବ ରୌପ୍ୟ ନଗରୀ। ଗଣେଶ ଚତୁର୍ଥୀରୁ କଟକ ସହରରେ ଜମିବ ପୂଜାର ମାହୋଲ। ଆସନ୍ତା 31 ତାରିଖରେ ଗଣେଶ ପୂଜା, ଏଥିପାଇଁ ମୂର୍ତ୍ତି ତିଆରିରେ ବ୍ୟସ୍ତ କାରିଗର। 2 ବର୍ଷ ଧରି କରୋନା ମହାମାରୀ ପାଇଁ ବିନା କୌଣସି ଜାକଜକମରେ ପୂଜା ପାଉଥିଲେ ମହାବିଘ୍ନେଶ୍ୱର। ହେଲେ ଚଳିତ ବର୍ଷ କରୋନା କଟକଣା କୋହଳ ହେବାରୁ ବହୁ ଆଡ଼ମ୍ବରରେ ପାଳନ ହେବାକୁ ଯାଉଛି ଗଣେଶ ପୂଜା। ଏହାପରେ ଦଶହରା, କାଳୀପୂଜା ଓ କାର୍ତ୍ତିକେଶ୍ୱର ପୂଜା ମଧ୍ୟ ଜୋରଦାର ପାଳନ ହେବ। ଆଜି ବର୍ଷ ବନ୍ଦ ଥିଲା, ଆଉ କ'ଣ କରିବା, ଆଉ ସେମିତି ଦୁଃଖ ଦୁଃଖ ଚାଲିଛି ଆଉ। ହଁ ଆଜ୍ଞା, ସେ 10-12 ହଜାର ଲେଖା ରେଟ୍ ଅଛି। ହଁ 7 ହଜାର 8 ହଜାର ଏମିତି ଅଛି। 2 ବର୍ଷ କରୋନା କାମ ବନ୍ଦ ଥିଲା, ତ ଛୋଟ ମୂର୍ତ୍ତି ତ ଅର୍ଡ଼ର ହେଉଥିଲା, କେହି ନେଉନଥିଲେ। ଏମିତି ଏ ବର୍ଷ ଯାହା ଅର୍ଡ଼ର ଦେଇଥିଲେ ବୋଲି କାମ ଆରମ୍ଭ ହେଲା ଆଉ। ଷ୍ଟାର୍ଟିଂ ଆମର 7 ହଜାରରୁ 15 ହଜାର ଭିତରେ। ଆଶା ଅଛି ଏ ବର୍ଷ ଟିକେ ଲକଡାଉନ ପାଇଁ କିଛି କିଛି ହେବ, କିଛି ଏ ବର୍ଷ କିଛି କରୋନା ଯେଉଁ ବନ୍ଦ ଥିଲା ସେ ତ ହେଉନଥିଲା, ଟୋଟାଲ ବନ୍ଦ ଷ୍ଟପ୍। ଆଉ ଏଇ ବର୍ଷ ଟିକେ ବି ଲାଷ୍ଟକୁ ଡିକ୍ଲେୟାର ହେଲାଠୁ, ପେପର ଫେପର ଦେଲାଠୁ, ଲାଷ୍ଟକୁ ସବୁ ଅର୍ଡ଼ର ଆସିଲାଠୁ ବନିଲା ଆଉ। ନହେଲେ ବି ବନିନଥିଲା, ନହେଲେ ଏତେବେଳେ ବଡ଼ ବଡ଼ ଆହୁରି ବନିବା କଥା, ସେଥିପାଇଁ ଆସି ଲେଟ୍ ହେଲା ଆଉ। ମୂର୍ତ୍ତି ହାରାହାରି ସେଇ 1-1.5 ଲକ୍ଷ ଟଙ୍କା ଭିତରେ ହେଉଛି ଆଉ। ଚଳିତ ବର୍ଷ ପାଖାପାଖି 1500 ପୂଜା ମଣ୍ଡପ ଓ କ୍ଲବରେ ପୂଜା ପାଇବେ ପ୍ରଭୁ ଗଣେଶ। ସହରରେ ପାର୍ବଣ ଋତୁ ପାଇଁ ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଶାନ୍ତି ଶୃଙ୍ଖଳା ସହ ପୂଜା ସମାପନ ପାଇଁ ଟାର୍ଗେଟ ରଖିଛି କମିଶନରେଟ ପୋଲିସ। ଏନେଇ ସାରଳା ଭବନରେ ବିଭିନ୍ନ କ୍ଲବ, ମହାନଗର ପୂଜା କମିଟି ଓ ଶାନ୍ତି କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ପୂଜା ସମୟରେ ଲାଇଟ, ସାଉଣ୍ଡ ଓ ଶୋଭାଯାତ୍ରା ପାଇଁ ନିକଟସ୍ଥ ଥାନାଠାରୁ ଅନୁମତି ନେବାକୁ ପଡ଼ିବ। ଏହା ବ୍ୟତୀତ ପାର୍ବଣ ଋତୁ ସମୟରେ ଜୋର ଜବରଦସ୍ତି ଚାନ୍ଦା ଆଦାୟ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଗିରଫ କରାଯିବ ବୋଲି କଟକ ଡିସିପି ପିନାକ ମିଶ୍ର କହିଛନ୍ତି। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ କ୍ୱାଇଟ୍ କ୍ଲିୟରଲି ଏଇ ମେସେଜ୍ ଦେବାକୁ ଚାହେଁ ଯେ କୌଣସି ପ୍ରକାରର ପ୍ରେସରର ବା ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ। କିଏ ଯଦି ଜବରଦସ୍ତି ଆପଣଙ୍କୁ ମାଗୁଛି, ମାନେ ଧମକାଉଛି, ମାଗୁଛି କିମ୍ବା ପ୍ରେସରାଇଜ୍ ମଧ୍ୟ କରୁଛି, ତାହେଲେ ମଧ୍ୟ ବିନା ଦ୍ୱିଧାରେ ପୋଲିସକୁ ଆସିକି କହନ୍ତୁ। ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି, ମୋତେ ଗୋଟେ ମେସେଜ୍ କରନ୍ତୁ ଏବଂ ପୋଲିସ ୱିଲ୍ ଇନକ୍ୱାରି ଇନ୍ ଟୁ ଦ ମ୍ୟାଟର ଆଣ୍ଡ ୱିଲ୍ ଟେକ୍ ଇମିଡିଏଟ୍ ଆକ୍ସନ୍ ଓ ଷ୍ଟ୍ରିକ୍ଟ। ସମସ୍ତଙ୍କୁ ନେଇ ଇଏ ଚାଲିଛି କିପରି ଚଳିତ ବର୍ଷ ପାର୍ବଣ ଯଦି ଗଣେଶ ପୂଜା ଠିକ୍ ଭାବରେ ସବୁ ଦୁର୍ଗାପୂଜା, କାଳୀପୂଜା, ଲକ୍ଷ୍ମୀ ପୂଜା, କାର୍ତ୍ତିକେଶ୍ୱର ପୂଜା ହେବ, ତେଣୁ ହେବା ନିଶ୍ଚିତ ହୋଇଗଲା ଯେ ଶାନ୍ତି ଶୃଙ୍ଖଳା ସହିତ, ବହୁ ଆଡ଼ମ୍ବର ସହିତ, ଶୃଙ୍ଖଳାର ସହିତ କରାଯିବ। କଟକ ସହରରେ ଚଳିତ ଥର ପୂଜା ମହଲକୁ ଜମେଇବା ପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କଟକରୁ ଭିଡିଓ ଜର୍ନାଲିଷ୍ଟ ଅଞ୍ଜନ ଓ ଗୌତମଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।